आप नेता रंगाचरण प्रधान आम सहित जोड़ी होती श्रीजुक्त प्रधान आपन को आलोचना को स्वागत करुच्छी मनीष सिसोदिया गिरफ्तारी आपन केमती देखती पूर्वर मध्य सीबीआई रेड करता घरे परवर्ती समय चार्जसीट्रे ना नाला विरोध में सेमती कौन तथ्य प्रमाण भी मिल नाला कितु हठात आज 8 घंटार जेरा पर मनीष सिसोदिया को गिरफ्त करमती देखुं देखो जो मैंने केन्द्र ସେମାନେ ମାନସିକ ଭାରସାମ୍ୟ ହରେଇ ଆସିଛନ୍ତି ଦୁଇ ଦୁଇ ଥର ଦିଲ୍ଲୀରେ ସେମାନେ ହାରିବା ପରେ ତାଙ୍କୁ ଧୂଳି ଚାଟିବା ପରେ ସମସ୍ତ ଶକ୍ତ ଖଟେଇକିରି ଗୁଜରାଟରେ ଆମେ ତାଙ୍କୁ ଚ୍ୟାଲେଞ୍ଜ ଦେଲୁ ତାପରେ ସେମାନେ ମାନସିକ ଭାରସାମ୍ୟ ହରେଇ ସାରିଛନ୍ତି ଏ ଯେଉଁ ଆପଣ କହୁଥିଲେ ମଦ ଦୁର୍ନୀତି ମଦ ଦୁର୍ନୀତି ମଦ ଦୁର୍ନୀତି କ'ଣ ସେ ମଦ ଦୁର୍ନୀତି ଏପର୍ଯ୍ୟନ୍ତ ସେମାନେ ଖାଲି ଫିଗର ଛାଡ଼ୁଛନ୍ତି ଟିଭିରେ କହୁଛନ୍ତି କିନ୍ତୁ କିଛି ଗୋଟିଏ ଟଙ୍କା କ'ଣ ପ୍ରମାଣ ପାଇଲେଣି କି ଟଙ୍କା କୋଉଠି ଜମା ହେଇଛି କୁଆଡେ ଖର୍ଚ୍ଚ ହେଇଛି ଯଦି ନିଆଗଲା ସେ ଟଙ୍କା କୁଆଡେ ଗଲା ସେ ମନି ଟ୍ରେଲ କାହିଁ ଦୁର୍ନୀତି କାହିଁ କ'ଣ ସେ ପ୍ରକୃତ ଆଲିଗେସନ୍ ଟା କ'ଣ ରିହାତି ଦେଇଛନ୍ତି ମନ ଇଚ୍ଛା ରିହାତି ଦେଇଛନ୍ତି କାହିଁ ଦେବେନି ସରକାର ଡିସାଇଡ କରିବ କୋଉ ଆଧାରରେ ରିହାତି ଦିଆଯିବ ସରକାର ଡିସାଇଡ କରିବ ଆମର ଓଡ଼ିଶା ସରକାର ଡିସାଇଡ କରୁଛନ୍ତି ବିଭିନ୍ନ ସ୍କିମରେ କାହାକୁ ରିହାତି ଦିଆଯିବ କଣ କରାଯିବ ସେଇଟା କଣ ଦୁର୍ନୀତି ଅସମ୍ଭବ ପ୍ରକାର କଥା ସେମାନଙ୍କର ରାଗ ଦେଖନ୍ତୁ ଯୋଉ ଆଦାନୀ ପ୍ରକରଣ ବାହାରିଛି LIC ଟଙ୍କା ବୁଡୁଛି ଷ୍ଟେଟ ବ୍ୟାଙ୍କର ଟଙ୍କା ବୁଡୁଛି ତେଣୁ ଏଥିରୁ ଧ୍ୟାନ ହଟେଇବା ପାଇଁ ମନୀଷ ସିସୋଦିଆ ଯିଏକି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଶିକ୍ଷାର କାମ ପାଇଁ ଖ୍ୟାତି ପାଉଛନ୍ତି ତାଙ୍କୁ ଆରେଷ୍ଟ କରୁଛନ୍ତି ପ୍ରମାଣ କଣ ଅଛି କଣ ତମେ ତ ସବୁଆଡ଼ ଖୋଜି ପକେଇଲ ତାଙ୍କ ଘର ଖାନତଲାସ କଲ ତାଙ୍କ ବ୍ୟାଙ୍କ ଲକର ଖାନତଲାସ କଲ ତାଙ୍କ ଗାଁକୁ ଯାଇକି ଖାନତଲାସ କଲ କୋଉଠି ସେ ଟଙ୍କା କାହିଁ କେତେ ଟଙ୍କାର ଦୁର୍ନୀତି ତା ବି ଅଲଗା ଅଲଗା ଲୋକ ଅଲଗା ଅଲଗା ପ୍ରକାର କହୁଛନ୍ତି 10,000 କୋଟି ଟଙ୍କାର ଦୁର୍ନୀତି ଯୋଉ ମଦନୀତି ଦିଲ୍ଲୀରେ ଲାଗୁ ହେଇଛି ସେଇ ମଦନୀତି ଆମେ ପଞ୍ଜାବରେ ଲାଗୁ କରିଛୁ 48% ରେଭିନ୍ୟୁ ବଢିଛି ଘୋଟାଲା ହେଇଗଲା ଏମାନେ ଡରୁଛନ୍ତି ଆମ ଆଦମୀ ପାର୍ଟିକୁ ଏମାନେ ଡରୁଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ମାନସିକ ଭାରସାମ୍ୟ ହଟେଇଛନ୍ତି ଦେଶରେ ପ୍ରଥମ ଥର ପାଇଁ ଗୋଟେ ସିଟିଂ ଏଜୁକେସନ ମିନିଷ୍ଟର ଗୋଟେ ଫାଇନାନ୍ସ ମିନିଷ୍ଟର ଯିଏକି ଆଉ 3-4 ଦିନ ପରେ ବଜେଟ୍ ଆଗତ କରିବାର ଥିଲା ତା ପୂର୍ବରୁ ତାଙ୍କୁ ଆରେଷ୍ଟ କରାଯାଉଛି ପାର୍ଟିକୁ ଅସ୍ତବ୍ୟସ୍ତ କରିବାକୁ କିନ୍ତୁ ଆପଣ ଜାଣିଛନ୍ତି ଆମ ଆଦମୀ ପାର୍ଟି ଉପରେ ଯେତେବେଳେ ଆଟାକ୍ ହୁଏ ସେ ଆହୁରି ଷ୍ଟ୍ରଙ୍ଗ ହେଇକି ଆସନ୍ତି ଦେଶର ଲକ୍ଷ ଲକ୍ଷ ଭଲଣ୍ଟିୟର ଆହୁରି ଷ୍ଟ୍ରଙ୍ଗ ହେଇକି ବାହାରିବେ ମୋଦିଙ୍କର ଏ ଯୋଉ କୁଚକ୍ରାନ୍ତ ସେଟା ଆମେ ସଫଳ ହେବାକୁ ଦବୁନି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।